Good morning children. ଆଜି ଆମେ ତ୍ରୈମାତ୍ରିକ ବସ୍ତୁ ବିଷୟରେ ଜାଣିବା। ତ୍ରୈମାତ୍ରିକ ବସ୍ତୁ କ'ଣ? ଆମେ ପୂର୍ବରୁ ଜାଣିଲେ କ'ଣ? ଆମେ ଜାଣିଛେ ତ୍ରିଭୁଜ, ତ୍ରିଭୁଜର ତିନୋଟି ବାହୁ, ଚତୁର୍ଭୁଜର ଚାରୋଟି ବାହୁ, ଆୟତ ଚିତ୍ରର ଚାରୋଟି ବାହୁ ହେଲେ ବି ତା'ର ଚତୁର୍ଭୁଜର ଚାରୋଟି ବାହୁ ହେଲେ ବି ତା'ର ଚାରୋଟି ଯାକ ବାହୁ ସମାନ, କିନ୍ତୁ ଆୟତ ଚିତ୍ରର ଚାରୋଟି ବାହୁ ହେଇଥିଲେ ବି ତା'ର ଦୁଇଟା ଦୈର୍ଘ୍ୟ ସମାନ, ଦୁଇଟା ପ୍ରସ୍ଥ ସମାନ ଥାଏ। ଏବେ ଆସିବା କ'ଣ? ତ୍ରୈମାତ୍ରିକ ବସ୍ତୁ ମାନେ କ'ଣ? ଆମେ ଜାଣୁଥିଲେ ବାହୁ ପୂର୍ବରୁ, ଏବେ ତ୍ରୈମାତ୍ରିକ କ'ଣ ନା ତିନୋଟି ଜିନିଷକୁ ନେଇକି ଗୋଟେ ବସ୍ତୁରେ ଗଢ଼ା। ତିନୋଟି ଜିନିଷ କ'ଣ ନା ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମପାଯାଏ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ମାନେ ଏଇଟା ତା'ର ଦୈର୍ଘ୍ୟ, ଏଇଟା ହେଉଛି ତା'ର ପ୍ରସ୍ଥ, ଆଉ ତା'ର ଉଚ୍ଚତା ହେଉଛି ଏଇଟାକ। ଏଇ ଯେଉଁ ଉଚ୍ଚତା ଥାଏ, ଗୋଟେ ଉଚ୍ଚତା ଥାଏ ତା'ର, ଏକୁ ଉଚ୍ଚତା ବୋଲି କୁହାଯାଏ। ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ମପାଯାଏ, ତାହାକୁ ତ୍ରୈମାତ୍ରିକ ବସ୍ତୁ ବୋଲି କୁହାଯାଏ। ସେଥିରେ କିଏ ଗଲେ? ତ୍ରୈମାତ୍ରିକ ବସ୍ତୁ ବୋଲି କାହାକୁ ହେଲା ନା ସମଘନ ଗୋଟେ, ଆୟତଘନ, ଗୋଲକ, ସିଲିଣ୍ଡର ଓ କୋନ୍ ଇତ୍ୟାଦିକୁ ତ୍ରୈମାତ୍ରିକ ବସ୍ତୁ ବୋଲି କୁହାଯାଏ। ସମଘନ କହିଲେ ଆମେ ଯେଉଁ ବହି ବ୍ୟବହାର କରୁଛେ, ଲୁଡ଼ୁ ଗୋଟି, ସେଇଟା ସମଘନ ଟାଇପ୍ ଆକାରର ବସ୍ତୁ। ଆୟତଘନ କହିଲେ ବ୍ୟବହାର କରୁଥିବା ମୋବାଇଲ, ଖାତା ଆଉ ଇଟା, କାଠ ବାକ୍ସ, ଏଇ ଦିଆସିଲି ଖୋଳ ଯେଉଁ ଦେଖେଇଲି, ଔଷଧ ଖୋଳ ମଧ୍ୟ, ସିରପ୍ର ଖୋଳ, ଏସବୁ ଆୟତଘନରେ ଯିବ। ଗୋଲକ କହିଲେ ଗୋଲ ଦେଖାଯାଉଥିବା ଜିନିଷ, ବଲ୍ ହଉ, ପେଣ୍ଡୁ ହଉ, ଏଟାକୁ ଗୋଲକରେ ଯିବ। ସିଲିଣ୍ଡର କହିଲେ ଆମେ ବ୍ୟବହାର କରୁଥିବା ଯେଉଁ ପିଉଥିବା ଥଣ୍ଡା ଥମ୍ସଅପ୍ର ଯେଉଁ ବୋତଲ, ଟିଣବାଲା ବୋତଲ ସିଏ, ଆଉ ରୁଲ୍ ବାଡ଼ି ହେବ, କ୍ରିକେଟ ଷ୍ଟମ୍ପ ହେବ, ସିଲିଣ୍ଡର ଯିବ। କୋନ୍ କାହାକୁ କୁହାଯିବ ନା ବର୍ଥଡ଼େରେ ଯେଉଁ ବ୍ୟବହାର କରାଯାଏ ଟୋପି, ଜୋକର ଟୋପି, କାହାଳି, ନଟୁ ଇତ୍ୟାଦି କୋନ୍ ଆକୃତିର ବସ୍ତୁକୁ କୋନ୍ ବୋଲି କୁହାଯାଏ। ଏଇସବୁ ବସ୍ତୁକୁ ତ୍ରୈମାତ୍ରିକ ବସ୍ତୁ ବୋଲି କୁହାଯାଏ। ସମଘନରେ ତାହେଲେ କିଏ ଗଲା? ଲୁଡ଼ୁ ଗୋଟି ଯିବ, ବହି ଯିବ। ଆୟତଘନରେ ଇଟା, କାଠ ବାକ୍ସ, ଦିଆସିଲି, ଗୋଲକରେ ବଲ୍, ସିଲିଣ୍ଡରରେ ରୁଲ୍ ବାଡ଼ି, କ୍ରିକେଟ ଷ୍ଟମ୍ପ, ବ୍ୟାଟେରୀ, କୋନ୍ରେ କାହାଳି, ଜୋକର ଟୋପି, ନଟୁ ଇତ୍ୟାଦି ଯିବ। ତେବେ ଆମେ ନେକ୍ସଟ ଏପିସୋଡ଼ରେ ଜାଣିବା ଯେ ତା'ର ଶୀର୍ଷ, ଉଚ୍ଚତା, ଧାର ବା ପୃଷ୍ଠ ବିଷୟରେ ସବୁ ଜାଣିବା। ଧନ୍ୟବାଦ। Please like, share and subscribe my channel.